ଓଡ଼ିଶାର ମହିଳାମାନଙ୍କ ପାଇଁ ବଡ଼ ଖବର। ଆସନ୍ତା ଅଗଷ୍ଟ 28 ତାରିଖ ରକ୍ଷାବନ୍ଧନ ଦିନ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପକ୍ଷରୁ ସୂଚନା ସାମ୍ନାକୁ ଆସିଛି। ନୟାଗଡ଼ରେ ହେବାକୁ ଥିବା ରାଜ୍ୟସ୍ତରୀୟ ସମାରୋହରୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ବଣ୍ଟନ କରାଯିବ। ଏହି ପର୍ଯ୍ୟାୟରେ 1 କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କ ଖାତାକୁ ପ୍ରତି କିସ୍ତିର 5,000 ଟଙ୍କା ପଠାଯିବା ନେଇ ସୂଚନା ରହିଛି। ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନାର କିସ୍ତି ପାଇ ଆସୁଛନ୍ତି, ସେମାନେ ଏହି ପଞ୍ଚମ କିସ୍ତିର ଟଙ୍କା ପାଇବେ। ଏହା ସହିତ ଯେଉଁ ମହିଳାମାନେ ପୂର୍ବରୁ ଆବେଦନ କରିଥିଲେ କିନ୍ତୁ ଯାଞ୍ଚ କିମ୍ବା ଅନ୍ୟ କାରଣରୁ ଟଙ୍କା ପାଇନଥିଲେ ଏବଂ ବର୍ତ୍ତମାନ ଯୋଗ୍ୟ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିପାରେ। ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପୋର୍ଟାଲ ଖୋଲା ରହିବା ନେଇ ସୂଚନା ଦିଆଯାଇଛି। ଏହି ସମୟ ମଧ୍ୟରେ ଯେଉଁ ମହିଳାମାନେ ନୂଆ କରି ଆବେଦନ କରିବେ ଏବଂ ଯୋଗ୍ୟ ବିବେଚିତ ହେବେ, ସେମାନେ ମଧ୍ୟ ଆଗାମୀ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। କେତେକ ହିତାଧିକାରୀଙ୍କୁ ବକେୟା ଥିବା କିସ୍ତିଗୁଡ଼ିକ ଏକାଠି ମିଳିପାରେ। ଅର୍ଥାତ୍ ଯେଉଁ ହିତାଧିକାରୀମାନେ ପୂର୍ବରୁ କିସ୍ତି ପାଇନଥିଲେ କିନ୍ତୁ ବର୍ତ୍ତମାନ ଯୋଗ୍ୟ ହୋଇଛନ୍ତି, ସେମାନଙ୍କୁ ନିୟମ ଅନୁସାରେ ବକେୟା ରାଶି ମିଳିବାର ସୁଯୋଗ ରହିପାରେ। ସୁଭଦ୍ରା ଯୋଜନା ଓଡ଼ିଶା ସରକାରଙ୍କ ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ। ଏହି ଯୋଜନା ମାଧ୍ୟମରେ ଯୋଗ୍ୟ ମହିଳାମାନଙ୍କୁ ବାର୍ଷିକ 10,000 ଅର୍ଥାତ୍ ପ୍ରତି କିସ୍ତିରେ 5,000 କରି 2ଟି କିସ୍ତିରେ ଆର୍ଥିକ ସହାୟତା ଦିଆଯାଉଛି। ତେଣୁ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ସେମାନେ ନିଜର ଆବେଦନ ସ୍ଥିତି, ଯୋଗ୍ୟତା ଏବଂ ବ୍ୟାଙ୍କ ଖାତା ସମ୍ବନ୍ଧୀୟ ତଥ୍ୟ ଯାଞ୍ଚ କରିନିଅନ୍ତୁ। ଅଗଷ୍ଟ 28 ତାରିଖ ରକ୍ଷାବନ୍ଧନ ଅବସରରେ ନୟାଗଡ଼ରୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ବଣ୍ଟନ କରାଯିବା ନେଇ ବଡ଼ ସୂଚନା ଜାରି କରିଛନ୍ତି।